ଶେଷ ପର୍ଯ୍ୟାୟରେ ଘୋଷଯାତ୍ରା ପ୍ରସ୍ତୁତି। ଶେଷ ହୋଇଛି ରଥଟଣା ମକ୍ଡ୍ରିଲ। ପୋଲିସ ବିଭାଗ ଓ ଟ୍ରାଫିକ୍ ତରଫରୁ ଆକ୍ସନ୍ ପ୍ଲାନ। ଭିଡ଼ ନିୟନ୍ତ୍ରଣ ପାଇଁ ନିୟୋଜିତ ହେବ ଉଚ୍ଚ କ୍ଷମତା ସମ୍ପନ୍ନ ଡ୍ରୋନ୍। ହ୍ୱାଟ୍ସଆପ୍ ଚାଟ୍ବୋର୍ଡରେ ଶ୍ରଦ୍ଧାଳୁଙ୍କୁ ମିଳିବ ପାର୍କିଂ ସ୍ଥିତିର ଆଗୁଆ ସୂଚନା। ଘୋଷଯାତ୍ରା ପାଇଁ ପ୍ରସ୍ତୁତ ରଥ, ପ୍ରସ୍ତୁତ ପଥ। ବଡ଼ଦାଣ୍ଡରେ ବିଶ୍ୱବାସୀଙ୍କୁ ଦର୍ଶନ ଦେବେ ବିଶ୍ୱ ନିୟନ୍ତା ଶ୍ରୀଜଗନ୍ନାଥ। ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ବିଭାଗ ସହିତ ଟ୍ରାଫିକ୍ ତରଫରୁ ହୋଇଛି ଆକ୍ସନ୍ ପ୍ଲାନ। ସରିଛି ରଥଟଣା ମକ୍ଡ୍ରିଲ। 30 ବରିଷ୍ଠ ଅଧିକାରୀଙ୍କୁ ଦିଆଯାଇଛି ଭିଡ଼ ନିୟନ୍ତ୍ରଣ ଦାୟିତ୍ୱ। ଟ୍ରାଫିକ୍ ଶୃଙ୍ଖଳା ପାଇଁ 4 ଏସ୍ପି ପାହ୍ୟା ଅଧିକାରୀଙ୍କ ସହିତ 7 ଅତିରିକ୍ତ ଏସ୍ପି, 19 ଡିଏସ୍ପି, 55 ଇନ୍ସପେକ୍ଟର, 337 ଏସ୍ଆଇ ଓ ଏସ୍ଆଇଙ୍କ ସହିତ 1300 ହୋମଗାର୍ଡଙ୍କୁ ଦାୟିତ୍ୱ ଦିଆଯାଇଛି। ସହରର ମୋଟ 21 ସ୍ଥାନ ପାର୍କିଂ ପାଇଁ ନିରୂପିତ ହୋଇଛି। ବସ୍ ପାଇଁ 4, ଲାଇଟ୍ ଭେହିକିଲ୍ ପାଇଁ 11 ଏବଂ ଦୁଇଚକିଆ ଯାନ ପାଇଁ 6 ସ୍ଥାନ ଚିହ୍ନଟ ହୋଇଛି। ମାଳତୀ ପାଟପୁରରୁ 1 କିଲୋମିଟର ପୂର୍ବରୁ 3 ଲେନ୍ର ବ୍ୟବସ୍ଥା କରାଯାଇଛି। ଏହା ସହିତ ଖୋଲା ରହିବ 24 ଘଣ୍ଟିଆ ହେଲ୍ପଲାଇନ୍। ରାଜପଥର 40 ସ୍ଥାନରେ ଇନଷ୍ଟଲ କରାଯାଇଛି ସିସିଟିଭି। ପିପିଲି ଟୋଲ୍ଗେଟ୍, ମାଳତୀ ପାଟପୁର ଭଳି ବିଭିନ୍ନ ସ୍ଥାନରେ ଡିଜିଟାଲ ଡିସପ୍ଲେ ମାଧ୍ୟମରେ ସୂଚନା ପ୍ରଦାନ ବ୍ୟବସ୍ଥା କରାଯାଇଛି। ଆମେ ଏଇଟା ଏଥିପାଇଁ କରୁଛୁ, ଯେଉଁଟା ଟ୍ରାଫିକ୍ ଜାମ୍ ହେଉଛି ଆପଣ ଭାଇମାନେ ସବୁ ଜାଣିଛନ୍ତି, ସେ ଟ୍ରାଫିକ୍ ଜାମ୍କୁ ଆମେ କେମିତି ଆଗରୁ ଜାଣିକି ଆମେ ଷ୍ଟେପ୍ସ ନେଇପାରିବା, ସମସ୍ତଙ୍କୁ ଯେମିତିଆ ଯେଉଁମାନେ ଭକ୍ତମାନେ ଆସିବେ ତାର ସୁଚାରୁ ରୂପରେ ତାଙ୍କୁ ଦର୍ଶନ କରିକି ସେମାନେ ନିଜ ନିଜ ଘରକୁ ଫେରିବେ। ଟ୍ରାଫିକ୍ ଆରେଞ୍ଜମେଣ୍ଟରେ ଏଥର କିଛି ଚେଞ୍ଜ ହେବ ନାହିଁ, କୌଣସି କୋହଳ କରାଯିବ ନାହିଁ। ବିକଜ୍ ସେହି ପିରିୟଡ଼ରେ ବହୁତ ସମସ୍ତେ ଯେଉଁ ଆସନ୍ତି ଭୁବନେଶ୍ୱର ପଟୁ ସେମାନଙ୍କୁ ବହୁତ ଅସୁବିଧା ଫେସ୍ କରନ୍ତି, ଆପଣମାନେ ଅସୁବିଧା ଫେସ୍ କରନ୍ତି, ତ ଆମେ ସେ ସିଷ୍ଟମକୁ କୋହଳ ଏଥର କରିବୁ ନାହିଁ। ଆମର ଟ୍ରାଫିକ୍ ସିଷ୍ଟମ ଯେମିତି ଚାଲିଲା 6 ରାତି 12 ସେଇଟା ପୁରା ଆମର 17 ପର୍ଯ୍ୟନ୍ତ ଟୋଟାଲ ସେହି ସିଷ୍ଟମ ଚାଲିବ। ମୁଁ ଆମର ଅଫିସରମାନେ ସବୁ ଏଠି ରହିବୁ, ସମସ୍ତଙ୍କ ପାଇଁ ଯାହା ଯଦି କିଛି ହେବ ଆମେ ଇମିଡିଏଟଲି ରେସ୍ପଣ୍ଡ କରିବାକୁ ଆମେ ରହିବୁ ଏଠି। ଆଜିକା ଭକ୍ତମାନଙ୍କୁ ଏକ୍ସପେକ୍ଟ କରୁଛୁ, ତାଙ୍କର ସ୍ୱାଗତ ବି ଅଛି, ତା ପାଇଁ ଆମେ ପ୍ରସ୍ତୁତ ଅଛୁ। ଏଇଟା ଏଡିକ୍ୱେଟ୍ ଆରେଞ୍ଜମେଣ୍ଟ କରାଯାଇଛି ଯେମିତି ସୁଚାରୁ ଲୋକମାନେ ଯିବେ। ଆମେ ଭଲ ପ୍ରକାର ବ୍ରିଫିଂ କରିଛୁ, ଆମର ରାପିଡ୍ ଆକ୍ସନ ଫୋର୍ସ ଯବାନ ଅଛନ୍ତି ଆସିକି ଜଏନ୍ କରିଛନ୍ତି, ଏବଂ ବିଭିନ୍ନ ଫୋର୍ସ ଯେଉଁ ସବୁ ଜାଗା ଆସିଛି ତାଙ୍କ ସାଙ୍ଗେ ବି ପୁରା ସେଟା ଡିଟେଲ ତାଙ୍କୁ ବ୍ରିଫିଂ କରାହେଇଛି। ସମସ୍ତେ ତାଙ୍କ କାମ ଜାଣିଗଲେ, ଏଟାକୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଏଇଟା କରାହେଇଛି ଏସ୍ଓପି। ଆଉ ସେଦିନ ଯେତେବେଳେ ଭକ୍ତ ଆସିବେ ତାଙ୍କର ସାଙ୍ଗେ ବି ଆମର ନନ୍ ଭର୍ବାଲ୍ କମ୍ୟୁନିକେସନ୍ ସ୍ଥାପିତ ରହିବ। ଇଟ୍ ଇଜ୍ ଏ ଇଭେଣ୍ଟ, ତାଙ୍କର ପାଇଁ ଫାସିଲିଟେସନ୍ ପାଇଁ ଆମେ ଅଛୁ, ଆମେ ସୁଚାରୁ ହିସାବରେ କରିବୁ। ପ୍ରଥମ ଥର ପାଇଁ ଭିଡ଼ ନିୟନ୍ତ୍ରଣରେ ନିୟୋଜିତ ହେବ ଉଚ୍ଚ କ୍ଷମତା ସମ୍ପନ୍ନ ଡ୍ରୋନ୍। ପାର୍କିଂ ସ୍ଥଳର ଲାଇଭ୍ ସ୍ଥିତି ବିଷୟରେ ସୂଚନା ପାଇବାକୁ ହ୍ୱାଟ୍ସଆପ୍ ଚାଟ୍ବୋର୍ଡର ବ୍ୟବହାର କରିପାରିବେ ଜନତା। ଚାଟ୍ବୋର୍ଡ ବ୍ୟବହାର କରି କ୍ୟୁଆର୍ କୋଡ୍ ମାଧ୍ୟମରେ ଗୁଗୁଲ୍ ରୁଟ୍ ଏବଂ ନିକଟସ୍ଥ ପାର୍କିଂ ସ୍ଥଳ ବିଷୟରେ ମଧ୍ୟ ଆଗୁଆ ସୂଚନା ପାଇପାରିବେ ଶ୍ରଦ୍ଧାଳୁ। ରାଜପଥରେ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ସହ ମଧ୍ୟ ଏହି ଡ୍ରୋନ୍ ସମ୍ପର୍କ କରିପାରିବ। ଅଯୋଧ୍ୟାରେ ପୂର୍ବରୁ ଏହିଭଳି ବ୍ୟବସ୍ଥାରେ ସଫଳତା ମିଳିଥିବାରୁ ଏଥର ପୁରୀରେ ବ୍ୟବହାର କରିବାକୁ ନିଷ୍ପତ୍ତି ନିଆଯାଇଛି। ନିଶ୍ଚିତ ଭାବେ ଓଡ଼ିଶା ପୋଲିସ ପ୍ରଥମ ଥର ପାଇଁ ଏତେ ହାଇଟେକ୍ ଉପାୟରେ ରଥଯାତ୍ରାରେ ଟେକ୍ନୋଲୋଜି ମାନେ ୟୁଜ୍ କରୁଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କୁହନ୍ତୁ, ସିସିଟିଭି ଏବଂ ଡ୍ରୋନ୍ସର ଉପଯୋଗ କୁହନ୍ତୁ, କିମ୍ବା ପବ୍ଲିକ୍ ଆନାଉନ୍ସମେଣ୍ଟ ଡ୍ରୋନ୍ସ କୁହନ୍ତୁ, ତା ସହିତ ଗୋଟେ ହ୍ୱାଟ୍ସଆପ୍ ଚାଟ୍ବୋର୍ଡ ବି ମଧ୍ୟ କରାଯାଇଛି। ଏତେ ହାଇଟେକ୍ ଉପାୟରେ ପ୍ରଥମ ଥର ପାଇଁ ଆମେ ଟେକ୍ନୋଲୋଜିକୁ ୟୁଜ୍ କରୁଛୁ ରଥଯାତ୍ରାର ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ। ଜଗନ୍ନାଥ ଓଡ଼ିଆ ଜାତିର ମୌଢ଼ବଣୀ, ତ ଯେତେବେଳେ ରଥଯାତ୍ରା ଆମ ପାଇଁ ସମସ୍ତଙ୍କ ପାଇଁ ଗର୍ବର ଗୌରବ, ତ ସବୁଠୁ ହାଇଏଷ୍ଟ ଟେକ୍ନୋଲୋଜି ପସିବଲ୍ ଯେଉଁଟା ତାକୁ ଆଜି ଏଠି ୟୁଜ୍ କରାଯାଉଛି ରଥଯାତ୍ରା କ୍ଷେତ୍ରରେ। ହରିପ୍ରସାଦ ବିଜେ କାଲି 2 ସମୟ ରହିଛି, ଆଜି ଏହି ସମୟରେ ମହାପ୍ରଭୁଙ୍କର ଖଡ଼ିପ୍ରସାଦ ରଜାନରୁ ବିଜେ କରିବେ, ବିଜେ କରାଯାଇଛି। ମହାପ୍ରଭୁର ଖଡ଼ିପ୍ରସାଦ ମହାରାଜା ତାଙ୍କର ମୁଣ୍ଡରେ ଲଗାଇ ମହାପ୍ରଭୁଙ୍କୁ ଆଲିଙ୍ଗନ କରିବେ, ନବଜୀବନ ଦର୍ଶନ ଯାଇ ଦର୍ଶନ କରିବେ। ସରକାର ତରଫରୁ କସ୍ତୁରୀ କିଛି ଦେଇଛନ୍ତି, କସ୍ତୁରୀ ଲାଗି କରାଯିବ, ନବଜୀବନ ଦର୍ଶନ କରାଯିବ, ମହାପ୍ରଭୁଙ୍କର ବନଗଲାଗି ନୀତି ପରେ ନବଜୀବନ ଦର୍ଶନ, ନେତ୍ରୋତ୍ସବ କରାଯିବ, ଦର୍ଶନ ହେଇପାରିବନି, ଭେଷ ହେବ। ଶୁକ୍ରବାର ଅଣସର ଚତୁର୍ଦ୍ଦଶୀ ତିଥିରେ ଶ୍ରୀମନ୍ଦିରରେ ସମ୍ପନ୍ନ ହୋଇଛି ପାରମ୍ପରିକ ଖଡ଼ିପ୍ରସାଦ ବିଜେ ନୀତି। ଅଣସର ଘରେ ଗୁପ୍ତ ଉପଚାରରେ ସୁସ୍ଥ ହେବା ପରେ ମହାପ୍ରଭୁଙ୍କ ଶ୍ରୀମୁଖ ସିଂହାର ହୋଇଛି। ଦତ୍ତ ମହାପାତ୍ର ସେବାୟତ ମହାପ୍ରଭୁଙ୍କ ବନକ ଲାଗି କରି ମଳିନ ମୁଖମଣ୍ଡଳରେ ଚମକ ଆଣିବା ସହିତ ଯାତ୍ରା ପାଇଁ ପ୍ରଭୁଙ୍କୁ ପ୍ରସ୍ତୁତ କରିଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ସନାତନ ଓ ବିକ୍ରମଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଏବଂ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସୀମା,
ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।